ଆଜ୍ଞା ଜୁହାର, ଆର୍ କେନ୍ତା ଅଛନ୍? ଆମର୍ ସବୁ କଥା ନେଇ ଦେଖୁଛନ୍ ତ? ଆପଣ ଦେଖୁଛନ୍, ଶୁଣୁଛନ୍ ବୋଲି ଆମେ ନେଇକରି ଆସିଛୁ ଗୋଟେ ଗୋଟେ ନୂଆ କଥା ନେଇ। ଆଜିର କଥା ନେଇ ସାଇବାନୀର ମହୁଲଝାରେ ପେତେନ୍ ଦେଖା। ଫଗୁନ୍ ମାସର ମହୁଲ ବେଟା, ଗାଁ ଲୁକର୍ ଲାଗି ଗୋଟେ ଏତକା କମାନି। ଯତ୍ ଖରା ବଜରି ବସ୍ବା, ଗଛମାନେ ପତର ଝଡ଼େଇ ଠୁଟା ହେଇଯାଉଥିବେ। ମହୁଲ ଗଛର ସେ ଠୁଟା ଗଛ ସାଜି ହେବା ଝୁପା ଝୁପା କୁଚି। ସେ କୁଚି ଫୁଟି ହେଇଯାଏସି ହଲଦିଆ ଆର୍ ଶାଗୁଆ ମିଶାମିଶି ରଙ୍ଗର ମହୁଲ। ଇ ବଛର ପହିଲା କରି ମହୁଲ ବେଟି ଯିବା ସାଇବାନୀ। ସାଇବାନୀର ମନଟା ବି ବଢ଼ା ଛନ୍ଛନ୍, ଆଖି ଝୁମରା ନାଇଁ। ଘରର ବାରିକୁତି ଶୁଇଛେ ଖଟିଆ ପକେଇ କରି, ପାସେ ତାର ପୁଅ ଆଉ ତାର ଗୁସିଆ। ହେଲେ ସାଇବାନୀର ମନ ଯେନ୍ତା କୁସେର ବାରିର ସେ ମହୁଲ ଗଛ ତଲେ ଟିକେ ଆଙ୍କ ଲାଗିଯାଇଛେ। ସ୍ୱପ୍ନେ ପଲେଇ ଯାଇଛେ ମହୁଲ ବେଟି, ଗଦା ଗଦା ମହୁଲ ଗରେଇ ହେଇଛେ ମହୁଲ ଗଛ ତଲେ। ବେଟି ବେଟି ଅଥା, ଯେତେ ବେଟୁଛେ ସେତେ ପଡ଼ୁଛେ, ଯେତେ ବେଟୁଛେ ସେତେ ପଡ଼ୁଛେ, ପାଏନ୍ ବର୍ଷିଲା ବାଗିର ମହୁଲ ପଡ଼ୁଛେ। ଏତକି ସମୟକେ କୁକୁରା ଡାକ୍ସି। ସାଇବାନୀ ଉଠେଇ ପଡ଼ିଲା, ଇବୁଆ ସପନ ଥିଲା କେ? କେତେ ମହୁଲ ନାଇଁ ପଡ଼ିଥିଲା ତର ମସେ। ଫେର ଉଠିଲା ଆଉ ଗଡ଼ୁର ପାନି ମୁହଁ ଧୋଇ ନେଲା, ଆଉ କାଲିର ବେଲବୁଡ଼ୁ ସଜ କରି ରଖିଥିବାର ଛେଟନି ଟୁପ୍ଲି ଆର୍ ଗନିକେ ଧରିକରି ବାହାରିଗଲା ଘରୁ। ଗାଁର ମହୁଲ ଟିକେ ଯେନ୍ତା ହେଲା ବି ଅଲଗା। ଇନେ ଲୋକ ବଢ଼େପୁରୁ ଖାଇ ପିଇ କରି ଶୋଇ ପଡ଼ସନ୍, ଆର୍ ହେନ୍ତା ବଢ଼େପୁରୁ ଉଠି ସକାଳ ପୁଆକେ ଚାହା ପିଆ ସରି ଯାଇଥିବାନ। ହେଲେ ବି ପହିଲା କରି କଲେଜ ପଢ଼ିଗଲା ପିଲା ଟୁକେଲ ଯେନ୍ତା ଔଷଧ ମନେ ପହିଲା ଦିନେ କଲେଜ ଯାଏସନ୍, ହେନ୍ତା ଆଜ ସାଇବାନୀର ମନ ଜୋସ୍ର ମାଡ଼େ ବନେ ରାତୁ ଉଠି ମହୁଲ ବେଟି ବାହାରିଛେ। ଜନଗୁକିଆ ରାଏତ ହେଲେ ବି ବାଦଲିଆ ପାଗ ଲାଗି ଚାରି କୁତି ଅନ୍ଧାର କିଟ୍ କିଟ୍ ଦିଶୁଛେ, ଡର ଡର ବି ଲାଗୁଛେ। ହେଲେ ଇ ଔଷଧ ମନାଗଡ଼େ ଡର ଯେନ୍ତା ଫିକା ପଡ଼ିଯାଉଛେ। ଠିକ୍ ଗାଁ ବାହାରକେ ହେଲା କି ବହଲିଆ କଲିଆ ମେଘକେ ମୁସରି କରି ଜନ୍ ବି ଟିକେ ବାହାରି ଆସିଲା, ସାଥେ ଯେନ୍ତା ଜନ୍କେ ବି ଅଡ଼ୁଆ ଲାଗ୍ଲା। ଏତେ ରାତୁ ସାଇବାନୀ ରେନ୍ତା କ୍ଷେତ୍କେ ଯିବାରଟା? ହେ ଦେ ଓକିଆ ଦିଶ୍ଲାନ, ଝାପ୍ସା ହେଲେ ବି କିଛି ତ ଆଙ୍କି ଦିଶୁଛେ। ମନ୍କେ ବି ହାଏ ଲାଗ୍ଲା, ପାହା ଟିକେ ଭଣ୍ଗୋ ଭଣ୍ଗୋ ପକାଲା। ମନେ ମନେ ଭାବି ପକଉଛେ ଇ ଅତ୍କା କମାନେର କଥା, ଗଲାକାଲି କ୍ଷେତ୍କେ ଯାଇକରି ମହୁଲ ଗଛ ତଲର ସବୁ ଶୁଖା ପତର ଗଦେଇ କରି ପୁଡ଼େଇଛେ, ସଫା ସୁତର କରି ଆସିଛେ। ଆଜ ଖାଲି ଯିବା ଆଉ ମହୁଲ ଉଣେଇ ଉଣେଇ ଛେଟନାତି ଭରବା, ଆନିକରି ବାରିର ସେ ଖର୍ସି ପାଇନ୍ଥି ଢାଲିଥିବା ଜାଗାନେ ଶୁଖେଇ ଦେବା। ଶୁଖିଗଲେ ସେ ହଲଦିଆ ଶାଗୁଆ ମିଶାମିଶି ରଙ୍ଗର ମହୁଲଟା ଗୁଲାପି ରଙ୍ଗ ହେଇଯିବା, ଆଉ ସେ ମହୁଲ ଝାରୁ ତର୍ମସେ ବୁହି ଆନିଥିବାର ଛେଟନେ ମହୁଲ ଶୁଖ୍ଲା ଉତାରୁ ହେଇଯାଏସି ଟୁପ୍ଲେ। ଏନ୍ତା ଟୁପ୍ଲି ଟୁପ୍ଲି କରି ତ କୁଣ୍ଟୁଲେ ହେବା। ଗଲା ବଛର କନ୍ଦର୍ପ ଦୋକାନେ ବିକିଥିଲା ଯେ ଠଗେ ପଡ଼ିଗଲା, 2000 କୁଣ୍ଟଲଙ୍କ ସଭେ ନେଲେ ହେଲେ ତାହାକେ ସେ 1300 ଟଙ୍କାଥି ଠଗି ନେଲା। ପୁଅର ପାଠ ପଢ଼ା ଲାଗି ବୋଲି ସିନା ଦରକାର ଥିଲା ବୋଲି ଠଗେ ପଡ଼ିଲା। ଇ ବଛର କିନ୍ତୁ ସେ ହରବର ନାଇଁ ହୁଏ, ସୁସ୍ଥା ବିକ୍ବା ଆଉ ହେ କନ୍ଦର୍ପକେ ତ ଦେଖି ନେବା। ଏନ୍ତା କେତେ କେତେ କଥା ଉତ୍କା ମାରୁଥିଲା ମନ ଭିତରେ, ଝନ୍ଝନ୍ କରି ଶବଦ ହେଲା। ସତେ ଯେନ୍ତାକି ଗଛର ଶୁଖା ଡାହିଟେ ଫଲ୍କିଗଲା, ଭାବନାଥି ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ଚାରି କୁତି ଆଙ୍କ ବୁଲେଇ ଆଣିଲା, ଶହେ ପାହା ଦୂରେ ମହୁଲ ଗଛ ତଳେ ଲାଗ୍ଲା ଯେନ୍ତା କିଏ ଜଣେ ବସିଛେ, ଗୋଡ଼ ପେସରେଇଛେ, ମୁଡ଼ର ବାଲ୍ ବି ବିଛି ହେଇକରି ତଲେ ଘେସରୁଛେ। କଲା ବିଟ୍ ବିଟ୍ ପୁଟକି ମାଝିଟେ ଲେଖେ ଦିଶୁଛେ। ସାଇବାନୀର ସେ ବର୍କସ ଛାତିର ସାହସ ଉପରେ ସତେ ଯେନ୍ତା ଡରର ବାଦଲ ଢାପି ହେଇଗଲା, ଡରେ ଘମ ଘମ ଗହଦି ଯାଉଛେ, ସୋର ପଡ଼ି ଯାଉଛେ ସେ ତାର ବାଇ ବୁଢ଼ୀର ପେତନ କଥା। ପେତନ ପରେ ଦେଖବାର୍କେ ବଢ଼ା ଡର ଡରନିଆ, ଝିତ୍ରି ମୁଡ଼ି ଖିଚିଡ଼ି ଦାଁତ ବଲ ଲେଖେ ଲାଲ ଲାଲ ଆଏକ ଆଉ କୁଲା ହେଡ଼େ କାନ, ବେକେ ଉଲେଇଥିସନ୍ ଖୁପୁଡ଼ିର ମାଲା, ବିହ୍ନନ ଲେଖେ ନକ କି ଭୟାନକ ଚେହେରା, ସବୁ ଝଲସି ଯାଉଛେ ସାଇବାନୀ ରାଖି। ଆଉ ଇ ମନୁଷ ମନ ବି ମକରା ଜାଲ ଲେଖେ ଗୁନ୍ଦଲା ଗୁପା, ବୁଝବାରଟା ମହା ମୁସ୍କିଲ।
ମନ ଯାହାର କଥା ବେଶୀ ଭାବସି ଯାହା କିଛି ଦେଖିଲେ ବି ହେଇ ଚେହେରା ଲେଖେ ଲାଗ୍ସି ସାଇବାନୀର ଲାଗି ବି ସମାନ ଅବସ୍ଥା ବାଟରେ ପଡ଼ିଥିବାର ବୌଁସ ବାଡ଼ି ଉଠାଲା ମନେ ମନେ ମା ସମଲେଇକେ ସୁମର୍ଣ୍ଣା କରି କଲେ କଲେ ଆଗ୍କେ ବଢ଼ିଲା ମନ କହୁଥାଏ ଚାଲ ସାଇବାନୀ ଚାଲ ଡର ନାହିଁ ଯଧର ବି ପେତେନ ଭୁତେନ ହେଇଥିଲେ ବି ପରଖାବୁ ନ ବନେକରି ବାଡ଼େ ତାର ବୁହା ନାଇଁ ବାଜେ ତିରବିଡ଼ ଛାଡ଼ି ପଲାବା ମାଡ଼କେ ପରେ ମହାଦେବ କମ୍ପସନ୍ ଫେର ବି ଡର ନାଇଁ ଛାଡ଼ୁଥାଇ ନର୍ଦି ଆସିକରି ମୋର ଉପରେ ଝମ୍ବେଇ ହେଲେ କେନ୍ତା କର୍ମି ଶର୍ମିକରି ଦାଦ ମୋଡ଼ ଚାବି ମୂର୍ଛା ହେଇଗଲେ କେନ୍ତା ହେବା ପେତେନର ହାବଡ଼େ ପଡ଼ିଗଲେ ପରେ ପେତେନ କହେସି କୁତକୁତେ ଖାଇବୁ କି ଗୁଦଗୁଦି ଖାଇବୁ କୁତକୁତି କହିଲେ କୁତକୁତେ କୁତକୁତେ ମାରବା ଆର୍ ଗୁଦଗୁଦି କହିଲେ ମୁଡ଼ ଚୁପି ଚୁପି ଗୁଦି ଖାଇଯିବା ମା ମୁସ୍କିଲ ଆଏ ପାଦ ଦମସେଇ ଦମସେଇ ପାସ୍କେ ପାସ୍କେ ହେସି ସବୁ ଧୀରେ ଧୀରେ ସଫା ଦେଖିପାରସି ଗସ୍ତଲର ସେ ବଢ଼େଇଟେ କେନ୍ଦୁବୁଟାନେ କିଏ କପଡ଼ାଟେ ଶୁଖେଇଛେ ଆଉ ତଲେ ପଡ଼ିଥିବାର କାହାଲି ଲେଛା ବେଣ୍ଟିଆ ଧପ୍ ଧପ୍ ଜଲୁଛେ ଜନକୁକିଆ ଲାଗି ସେଟା ସାଇବାନୀର ମନେ ପେତେନର ଭୁଲ ଭାବନା ଭରି ଦେଇଥିଲା ସାଇବାନୀ ସେସବୁ ଦେଖି ଖିଲଖିଲାନ ହସି ହସି ତାର ଛେଟନି ଟୁପଲି ଧରିକରି ଆଗ୍କେ ବଢ଼ିଲା ସାଇବାନୀର ଦମ୍ ହଁ ସାଇବାନୀର ଦମ୍ ଆଗଡ଼େ ହାର ମାନିଲା ମନ ଭାବନାର ଗୋଟେ ଭରମର ପେତେନ ଶୁଣୁଥିଲେ କଥାନି ସାଇବାନୀର ମହୁଲଝାରେ ପେତେନ ଦେଖା ଯଦି ଆପଣମାନଙ୍କୁ ଭଲ ଲାଗିଛେ କଥାନିଟା ଲାଇକ୍ କରୁନ୍ କମେଣ୍ଟ କରୁନ୍ ସେୟାର କରୁନ୍ ଆଉ ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରିବାର ଲାଗି ନାଇଁ ପାସିର୍ବେ ରହୁଛୁ ଜୁହାର ଜୟ ମା ସମଲେଇ।